ପାଶ୍ଚାତ୍ୟ ସାମ୍ବାଦିକଙ୍କ ପ୍ରଶ୍ନରେ ଅଡୁଆରେ ପଡ଼ିଲେ ପାକ୍ ପ୍ରଧାନମନ୍ତ୍ରୀ ଇମ୍ରାନ୍ ଖାନ୍। ଚୀନ୍ ଉଇଘର ମୁସଲମାନ ନିର୍ଯାତନା ବାବଦରେ ଉତ୍ତର ନ ଦେଇ କଥା ବୁଲେଇଲେ। କହିଲେ ଚୀନ୍ ଆମର ଘନିଷ୍ଠ ବନ୍ଧୁ, କାଶ୍ମୀର ପାଇଁ ପାକିସ୍ତାନର ବଢ଼ୁଛି ଟେନସନ। ସାମ୍ବାଦିକ କହିଲେ ସୀମା ସେ ପାଖରେ କାଶ୍ମୀର ଯାହା ଭାରତର ଅଂଶ। ଚୀନ୍ର ଜିଂ ଜିଆଁ ପ୍ରଦେଶ ଥିବା ଉଇଘର ଅଞ୍ଚଳରେ ବର୍ଷ ବର୍ଷ ଧରି ନିର୍ଯାତନାର ଶିକାର ହୋଇଆସୁଛନ୍ତି ସେଠାକାର ଲକ୍ଷ ଲକ୍ଷ ମୁସଲିମ ନାଗରିକ। ନିର୍ଯାତନା ଶିବିରରେ ପଶୁ ଭଳି ବନ୍ଦୀ ରଖାଯାଇ ସେମାନଙ୍କ ମାନବିକ ଅଧିକାରକୁ ଛଡ଼େଇ ନେଉଛି ଚୀନ୍ର ଜିନପିଙ୍ଗ ସରକାର। ଏହାକୁ ନେଇ ସାରା ବିଶ୍ୱରେ ସ୍ୱର ଉତ୍ତୋଳନ ହେବାରେ ଲାଗିଛି। ମାତ୍ର ସେ ବାବଦରେ କେବେ ବି ଥରେ ମୁହଁ ଖୋଲିନି ପାକିସ୍ତାନ ସରକାର। ବରଂ ଭାରତର ଅବିଚ୍ଛେଦ୍ୟ ଅଙ୍ଗ କାଶ୍ମୀରକୁ ନେଇ ସବୁବେଳେ ଦିବା ସ୍ୱପ୍ନ ଦେଖୁଛି ପାକିସ୍ତାନ, ଏବଂ ବିଶ୍ୱର ବିଭିନ୍ନ ଫୋରମରେ କାଶ୍ମୀର ପ୍ରସଙ୍ଗକୁ ଉଠାଇ ଅପଦସ୍ଥ ମଧ୍ୟ ହେଉଛି। ତଥାପି କାଶ୍ମୀରର ନିଶାରେ ଉଇଘରର ପ୍ରକୃତ ସତ୍ୟକୁ ସ୍ୱୀକାର କରୁନି ଏହି ଆତଙ୍କବାଦୀ ଦେଶ। ନିକଟରେ ଜଣେ ପାଶ୍ଚାତ୍ୟ ସାମ୍ବାଦିକ ଏହି ପ୍ରସଙ୍ଗରେ ପାକ୍ ପ୍ରଧାନମନ୍ତ୍ରୀ ଇମ୍ରାନ୍ ଖାନ୍ଙ୍କୁ ଯେଉଁ ପ୍ରଶ୍ନ ପଚାରିଥିଲେ ସେଥିରେ ହଡ଼ବଡ଼େଇ ଯିବା ସହ ପ୍ରସଙ୍ଗ ବୁଲାଇଥିଲେ ଇମ୍ରାନ୍। ଏହି ସାକ୍ଷାତକାରଟି ଏବେ ଚର୍ଚ୍ଚା ସୃଷ୍ଟି କରିଥିବା ଜଣାପଡ଼ିଛି। ସାମ୍ବାଦିକ ଜଣକ ଚୀନ୍ର ଉଇଘର ମୁସଲମାନ ନିର୍ଯାତନା ସମ୍ପର୍କରେ ପଚାରିଲେ। ଇମ୍ରାନ୍ ଖାନ୍ କହିଲେ, ଚୀନ୍ ଆମର ବନ୍ଧୁ, ଆମକୁ ଅର୍ଥ ସାହାଯ୍ୟ କରି ବଞ୍ଚେଇଛି ଚୀନ୍। ଉଇଘରରେ ସେପରି କିଛି ଘଟୁନାହିଁ। ଆମର ଟେନସନ୍ ହେଉଛି ପାକିସ୍ତାନ ସୀମାରେ ଥିବା କାଶ୍ମୀର। ପାଶ୍ଚାତ୍ୟ ମିଡିଆ ଉଇଘର ବାବଦରେ ଆଲୋଚନା କରୁଛି, ମାତ୍ର କାଶ୍ମୀର ବାବଦରେ କିଛି କହୁନି। ଏହିପରି ଉଇଘରର ମୁସଲମାନ ନିର୍ଯାତନାକୁ ବାହାରେ ଯାଇଥିଲେ ଇମ୍ରାନ୍। What our conversations have been with the Chinese, this is not the case according to them. The evidence is just overwhelming. Whatever issues we have with the Chinese, we speak to them behind closed doors. China has been one of the greatest friends to us in our most difficult times. When we were really struggling, our economy was struggling, China came to our rescue. So we respect the way they are, and whatever issues we have, we speak behind closed doors. How come this is such a big issue in the Western world? Why are the people of Kashmir ignored? It is much more relevant compared to what might be going in the Uyghurs. Why is that not an issue? So I think it's hypocrisy. They've been a huge partner to you, China, but on some level, doesn't it make you feel sick to have to be quiet because of all this money they're putting into Pakistan? I look around the world, what's happening in Palestine, Libya, Somalia, Syria, Afghanistan. Am I going to start talking about everything? I concentrate on what is happening on my border, in my country. This is on your border. Which is part of... No, that is part of Pakistan. ପାଶ୍ଚାତ୍ୟ ସାମ୍ବାଦିକ ଜଣଙ୍କ କିନ୍ତୁ ତୁରନ୍ତ ପ୍ରଶ୍ନ କରିଥିଲେ, ସୀମା ସେ ପାଖରେ କାଶ୍ମୀର, ଚୀନ ସାହାଯ୍ୟ କରୁଛି ବୋଲି ସେଠାକାର ମୁସଲମାନ ନିର୍ଯାତନା ପ୍ରତି ଆଖି ବୁଝି ଦେଇଛି କି ପାକିସ୍ତାନ? ଏ ପ୍ରଶ୍ନରେ ହଡ଼ବଡ଼େଇ ଯାଇଥିଲେ ଇମ୍ରାନ୍। ଉତ୍ତର ଦେବା ବଦଳରେ ବିଶ୍ୱର ବିଭିନ୍ନ ଦେଶର ନାଁ ନେଇ କେବଳ କଥା ବୁଲାଇବାକୁ ଲାଗିଥିଲେ। ଉଇଘର ନିର୍ଯାତନା ନେଇ ପାକିସ୍ତାନ ଚୁପ୍ ରହିବାକୁ ସାରା ବିଶ୍ୱରେ ନିନ୍ଦା କରାଯାଉଛି। ମାତ୍ର କାଶ୍ମୀରକୁ ନେଇ ଦିବା ସ୍ୱପ୍ନ ଦେଖି ଆସୁଥିବା ପାକ୍ର ଶାସକମାନେ ସେଥିପ୍ରତି ଆଖି ବୁଝି ଦେଇଛନ୍ତି, ଯାହା ଅନେକ ସମୟରେ ସେମାନଙ୍କୁ ବେଶ ଅଡୁଆରେ ପକାଉଛି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।